ଲଗାତାର ଭାବରେ ଲଢ଼େଇ କରୁଛୁ, ପ୍ରତିଶ୍ରୁତି ପାଉଛୁ ମୁଖ୍ୟ ସଚିବଙ୍କ ପାଖରୁ। ଆମେ ଆଉ ମୁଖ୍ୟ ସଚିବଙ୍କ ନୁହଁ, ଆମେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଭାଗ୍ୟ ବିଧାତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ପ୍ରୟାସ କରୁଛୁ। ଏବଂ ଆଜି ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖା ନ ମିଳିଛନ୍ତି, ଆମେ ରାଜଧାନୀ ଛାଡ଼ିକିରି ଯିବୁ ନାହିଁ, ଏହି ସଂକଳ୍ପ ସହିତ ଆମେ ଏଠି ଅଛୁ। ଆପଣ ଜାଣିଛନ୍ତି ବିଶ୍ୱାସ ଭରସାର ମୂଳଗଣ୍ଡି ଉପରେ ଏ ଗଣତନ୍ତ୍ର ଛିଡ଼ା ହୋଇଛି, ଆଉ ଗଣତନ୍ତ୍ରର ଆମେ ସବୁ ଗୋଟିଏ ଗୋଟିଏ ସ୍ତମ୍ଭ, ଯେଉଁମାନେ ଆମେ କାମ କରୁଛୁ ସ୍ୱଳ୍ପ ପଇସାରେ କାମ କରି ମୁଖ୍ୟମନ୍ତ୍ରୀକୁ 1 ନମ୍ବର କରାହେଉଛି ଯଦି ମୁଖ୍ୟମନ୍ତ୍ରୀ କହୁଛନ୍ତି। ଏବଂ ଆମେ ଆଜି ଯେଉଁ ଦେଖା କରିବାକୁ ଯିବୁ, କାହାକୁ ଦେଖା କରିବାକୁ ଯିବୁ? ଓଡ଼ିଶାର 4.5 କୋଟି ଓଡ଼ିଆ ମୋ ପରିବାର ବୋଲି କହୁଛନ୍ତି, ସେହି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖା କରିବୁ ପରିବାର ସଦସ୍ୟ ଭାବରେ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲେ ଆମ ଦାବି ନିଶ୍ଚୟ ପୂରଣ କରିବୁ, ଏ ବିଶ୍ୱାସ ଏ ଭରସା ଆମର ଅଛି। ଏବଂ ଯେପର୍ଯ୍ୟନ୍ତ ଆମକୁ ନ ଛାଡ଼ିବେ ପୋଲିସ ପ୍ରଶାସନ, ଆମେ ବାଧ୍ୟ ହୋଇ ସେଇଠି ବସିବୁ, କିନ୍ତୁ ଆଉ ଗୋଟିଏ ଲୋକ ବି ଏଇଠି ଶୂନ୍ୟ ହାତରେ ଦେଖା ନ କରି ଫେରିପାରିବନି।